ନମସ୍କାର, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର ପାର୍ଟ 2 ସର୍ଟ କୋଶ୍ଚିନ୍ ଆଉ ତା'ର ଉତ୍ତର ଦେଖିବା। ଯେଉଁମାନେ ପାର୍ଟ 1 ନ ଦେଖିଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1ର ଲିଙ୍କ୍ ମଧ୍ୟ ଦେଇଦେଉଛି, କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଉ ତା'ର ଉତ୍ତର। ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ଟାଇଫଏଡ଼୍ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ ଓ ଏହି ରୋଗ ପ୍ରସାରର ମାଧ୍ୟମ କ'ଣ? ଦେଖ, ଆମର ଟାଇଫଏଡ଼୍ ରୋଗଟି ବୀଜାଣୁ ଯୋଗୁଁ ହୋଇଥାଏ, ବୀଜାଣୁ ଅଣୁଜୀବ ଯୋଗୁଁ ହୋଇଥାଏ। ରୋଗ ପ୍ରସାରର ମାଧ୍ୟମ ହେଉଛି ଜଳ। ସେଥିପାଇଁ ଆମେ ସବୁବେଳେ ଭଲ ପାଣି ପିଇବା, ଫୁଟା ଓ ଛଣା ପାଣି ବ୍ୟବହାର କରିବା ଉଚିତ। ଦେଖ, 2 ନମ୍ବର ପ୍ରଶ୍ନ, ହେପାଟାଇଟିସ୍ ବି କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ହେପାଟାଇଟିସ୍ ବି ଆମର ଭୂତାଣୁ ଯୋଗୁଁ ହୋଇଥାଏ। 3 ନମ୍ବର ପ୍ରଶ୍ନ ଦେଖ, ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗାଈ ଗୋରୁମାନଙ୍କର ଫାଟୁଆ ଏକ ରୋଗ, ସେଇଟା ଆମର ଭୂତାଣୁ ଜନିତ ଏକ ରୋଗ ହୋଇଥାଏ। ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ, କେଉଁ ବୀଜାଣୁ ଯୋଗୁଁ ଆନ୍ଥ୍ରାକ୍ସ ରୋଗ ହୋଇଥାଏ? ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଯୋଗୁଁ ଆନ୍ଥ୍ରାକ୍ସ ରୋଗ ହୋଇଥାଏ। ଏ ଆନ୍ଥ୍ରାକ୍ସ ରୋଗଟି ମଣିଷ ଓ ଗାଈ ଗୋରୁମାନଙ୍କଠାରେ ମଧ୍ୟ ହୋଇଥାଏ। 5 ନମ୍ବର ଦେଖ, କିଏ ଓ କେବେ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ? ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ଏହି ଆନ୍ଥ୍ରାକ୍ସ ରୋଗକୁ ଆବିଷ୍କାର କରିଥିଲେ। ବର୍ତ୍ତମାନ ଦେଖ, 6 ନମ୍ବର, ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ ଓ ଏହାର ରୋଗ ପ୍ରସାରର ମାଧ୍ୟମ କ'ଣ? ଯାଦୁରା ରୋଗ ବୀଜାଣୁ ଜନିତ ରୋଗ, ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ। 7 ନମ୍ବର ପ୍ରଶ୍ନ ଦେଖ, ଗହମର କଳଙ୍କି କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ ଓ ଏହାର ରୋଗ ପ୍ରସାରର ମାଧ୍ୟମ କ'ଣ? କଳଙ୍କି ରୋଗ ଯେଉଁ ଗହମଠାରେ ହୁଏ, ସେଇଟା କବକ ଜନିତ ଏକ ରୋଗ। ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ ଓ ମଞ୍ଜି। ମଞ୍ଜିରେ ଯଦି ଖରାପ ଥିବ, ତାହେଲେ ଗହମର କଳଙ୍କି ରୋଗ ହୋଇଥାଏ। ଦେଖ, 8 ନମ୍ବର ପ୍ରଶ୍ନ, ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ କ'ଣ ମିଶା ଯାଇଥାଏ? ଆଚାରରେ ତୈଳ, ଭିନେଗାର, ଲୁଣ, ଅମ୍ଳ ଏଗୁଡ଼ିକ ସବୁ ମିଶା ଯାଇଥାଏ, କାହିଁକି ନା ସେଗୁଡ଼ିକ ଅଣୁଜୀବ ଦାଉରୁ ରକ୍ଷା ପାଇବ। ବର୍ତ୍ତମାନ ଦେଖ, 9 ନମ୍ବର ପ୍ରଶ୍ନ, ଦୁଇଟି ସାଧାରଣ ପରିରକ୍ଷକ ନାମ କୁହ। ଦୁଇଟି ସାଧାରଣ ପରିରକ୍ଷକ ଆମର ହେଲେ ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ଦ୍ୱିତୀୟରେ ହେଲା ସୋଡ଼ିୟମ୍ ମେଟାବାଇସଲଫେଟ୍। 10 ନମ୍ବର, ଜାମ୍, ଜେଲି ଏବଂ ସ୍କ୍ୱାସ୍ର ପରିରକ୍ଷଣ ପାଇଁ କ'ଣ ବ୍ୟବହାର କରାଯାଏ? ଜାମ୍, ଜେଲି ଓ ସ୍କ୍ୱାସ୍କୁ ପରିରକ୍ଷଣ କରିବା ପାଇଁ ଏଥିରେ ଚିନି ବ୍ୟବହାର କରାଯାଇଥାଏ, କାହିଁକିନା ଚିନି ସେଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇ ଅଣୁଜୀବ ବୃଦ୍ଧିକୁ ରୋକିଥାଏ। ତାପରେ ଦେଖ, 11 ନମ୍ବର, ପ୍ୟାକେଟରେ କ୍ଷୀର କାହିଁକି ନଷ୍ଟ ହୁଏ ନାହିଁ? ପ୍ୟାକେଟରେ ଯେଉଁ କ୍ଷୀର ଥାଏ, ସେଗୁଡ଼ିକ ନଷ୍ଟ ହୁଏ ନାହିଁ, କାରଣ ସେଗୁଡ଼ିକୁ ପାଶ୍ଚରୀକରଣ ବା ପାଶ୍ଚରାଇଜେସନ୍ କରାଯାଇଥାଏ। ଦେଖ, 12 ନମ୍ବର ପ୍ରଶ୍ନ, ପାଶ୍ଚରୀକରଣ କ'ଣ? ପାଶ୍ଚରୀକରଣ କ'ଣ ନା କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା କରି ପ୍ୟାକେଟରେ ସାଇତି ରଖାଯାଇଥାଏ। ଏହାକୁ କ'ଣ କୁହାଯାଏ? ପାଶ୍ଚରୀକରଣ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ, 13 ନମ୍ବର, ପାଶ୍ଚରୀକରଣ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ପାଶ୍ଚରୀକରଣ ପଦ୍ଧତିକୁ ଉଦ୍ଭାବନ କରିଥିଲେ, ଲୁଇ ପାଶ୍ଚର। 14 ନମ୍ବର ପ୍ରଶ୍ନ, ରାଇଜୋବିୟମ୍ ବୀଜାଣୁ କେଉଁଠାରେ ବାସ କରିଥାନ୍ତି? ରାଇଜୋବିୟମ୍ ବୀଜାଣୁ ଆମର ସୋୟାବିନ୍, ମଟର ପରି ଡାଲି ଜାତୀୟ ଉଦ୍ଭିଦର ଚେରରେ ଯେଉଁ ତା'ର ଗ୍ରନ୍ଥିକା ଥାଏ, ସେ ଗ୍ରନ୍ଥିକା ଗୁଡ଼ିକରେ କ'ଣ ହୋଇଥାନ୍ତି? ଗଣ୍ଠି ଥାଏ, ସେ ଗଣ୍ଠି ଭିତରେ ରାଇଜୋବିୟମ୍ ବୀଜାଣୁ ଥାନ୍ତି। ନେକ୍ସଟ ଦେଖ, 15 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଯବକ୍ଷାରଜାନ କେତେ ଭାଗ ରହିଥାଏ? ବାୟୁମଣ୍ଡଳରେ ଯବକ୍ଷାରଜାନ 78 ଶତକଡ଼ା ରହିଥାଏ। ଏଇଟା ସବୁବେଳେ ଅପରିବର୍ତ୍ତନୀୟ, ସେଇ କନଷ୍ଟାଣ୍ଟ 78 ରହିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।